ପରିଶ୍ରମର କୌଣସି ବିକଳ୍ପ ନାହିଁ। ଦୃଢ଼ ଇଚ୍ଛାଶକ୍ତି ଅସମ୍ଭବକୁ ବି ସମ୍ଭବ କରିଥାଏ, ଏହା ପ୍ରମାଣ କରି ଦେଖାଇଛନ୍ତି ସୁନ୍ଦରଗଡ଼ ଗୁରୁକୁଲ କଲେଜର କୁଲଦୀପ ମେହେର। ନିଟ୍ ପରୀକ୍ଷାରେ ଜିଲ୍ଲାର ଏକମାତ୍ର ଛାତ୍ର ଭାବେ ପାଇଛନ୍ତି ସଫଳତା। ସର୍ବଭାରତୀୟ ସ୍ତରରେ ତାଙ୍କର ର୍ୟାଙ୍କ ରହିଛି 1482। ବଡ଼ଗାଁ ବ୍ଲକ ଭୋଇପାଲି ଗାଁର ଏକ ଚାଷୀ ପରିବାରର ପୁଅ କୁଲଦୀପ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲେ ବି ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ସବୁ ପ୍ରତିବନ୍ଧକ। ସେପଟେ ପୁଅର ସଫଳତା ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। ତିନି ଜଣଙ୍କୁ ହୃଦୟରୁ ନମସ୍କାର ଜଣାଇବି। ସେମାନେ ତିନି ଜଣ ହେଉଛନ୍ତି ମୋ ବାପା ମା, ମୋ ପ୍ୟାରେଣ୍ଟସ୍, ଆଉ ସେକେଣ୍ଡରେ ହେଉଛନ୍ତି ମୋ ଟିଚର ଯେଉଁମାନେ ଭଲକରି ପଢ଼େଇଛନ୍ତି ଆଉ ମୋତେ ଏତେ ଉପରକୁ ନେଇ ଆସିଛନ୍ତି, ଏବଂ ତୃତୀୟରେ ହେଉଛନ୍ତି ଭଗବାନ, ଯିଏକି ଯାହାର ଆଶୀର୍ବାଦ ବିନା ମୁଁ ଏତିକି ଉଚ୍ଚରେ ଆସିପାରିନଥାନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି, ଆଉ ଏଇ ମୁଁ ଘରେ ରହିକି ବହୁତ ଭଲ କରିଛି, ଆଉ ସେ ଟିଚରମାନେ ଏତେ ଭଲ ପଢ଼େଇଛନ୍ତି ଯେ ମୋର ବେଶୀ କ୍ଲିଅର ହେଇଯାଇଥିଲା। ଆଉ ତାପରେ ମୁଁ ଘରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲି ବହୁତ, ଆଉ ସେମିତି ସାରି ମୁଁ ଭଲକରି କଲି। ମୋ ପୁଅ ନିଟ୍ ପାଇଛି, ମୁଁ ବହୁତ ଖୁସି। ଆଉ ସେ ମେନ୍ କରି ଆଜ୍ଞା ସେ ତାଙ୍କେ ଗୁରୁକୁଲରେ ପଢ଼ାଲୁ, ଆମେ ତ ବାହାରେ ଆଉନି ପଢ଼େ, ଗୁରୁକୁଲରେ ପଢ଼ାଲୁ, ସେଠି ବହୁତ ଶିକ୍ଷା ପାଇଛେ। ଆଉ ତାପରେ ଘରେ ଟିକେ କୋଚି କାଁ କରିକିରି ସେ ତମେ ପ୍ରାକ୍ଟିସ୍ କରିକିରି ସେ ବଢ଼ିଆ ଲେଖିଛେ। ନିଟ୍ ପରୀକ୍ଷାରେ ସଫଳ ହେବା ପରେ କୁଲଦୀପଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। କଲେଜର ସମ୍ପାଦକ, ସଭାପତି ଓ କର୍ମଚାରୀମାନେ ନିଜେ ଆସି ମିଠା ବାଣ୍ଟିବା ସହ 30,000 ଟଙ୍କାର ଏକ ଚେକ୍ ମଧ୍ୟ ପ୍ରଦାନ କରିଛନ୍ତି। ଗୁରୁକୁଲ କଲେଜର ଗୌରବ ଆଣିଦେଇପାରିଛି ଯେ ନିଟ୍ରେ 1482 ରାଙ୍କ ରଖିକି ପାସ୍ କରିଛି, ସେଥିପାଇଁ ମୁଁ ତାଙ୍କ ବାପା ମାଙ୍କୁ ଆଉ ଥରେ ସାଲ୍ୟୁଟ୍ କରୁଛି। ଆଉ ଏହିପରି ଆମର ଛାତ୍ରମାନେ ଆଗରୁ ବି ଏବଂ ଭବିଷ୍ୟତରେ ବି ଏହିପରି ନିଟ୍ରେ ଆଗକୁ ଭଲ କରନ୍ତୁ। କୁଲଦୀପଙ୍କ ସଫଳତାକୁ ନେଇ ଗର୍ବ କରୁଛି ତାଙ୍କ ଗାଁ। ସେପଟେ ଭବିଷ୍ୟତରେ ଗରିବ ଓ ଅସହାୟଙ୍କୁ ମାଗଣାରେ ସେବା ଦେବାର ଲକ୍ଷ୍ୟ ରଖିଛନ୍ତି କୁଲଦୀପ। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଉପେନ୍ଦ୍ର ମହାରଣାଙ୍କ ସହ ସାଗର ପଟ୍ଟନାୟକ, ଅର୍ଗସ ନ୍ୟୁଜ।